ଏମିତି ଇଜି ୱେରେ ଥରେ ବନାନ୍ତୁ ଆଳୁ କୁଲଚା। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ପ୍ରଥମେ ମୁଁ 2 କପ୍ ମଇଦା ନେଇଛି। ସେଥିରେ ମଝିରେ ଟିକେ ମୁଁ ପ୍ରଥମେ ହୋଲ୍ କରିଦେଇ ଦହି ଦେଇଛି 1 କପ୍। ସେଥିରେ ଲୁଣ, ଚିନି, ଟିକେ ତେଲ ଦେଇ ଇନୋ ଗୋଟେ ପ୍ୟାକେଟ୍ ପକାଇ ତାକୁ ଭଲରେ ଟିକେ ମିକ୍ସ କରିଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବି ଫର୍ମେଣ୍ଟ ହେବା ପାଇଁ। ତାପରେ ସେଥିରେ ଟିକେ ନଖ ଉଷୁମ ପାଣି ଦେଇ ଏମିତି ସଫ୍ଟ ବାଲା do ବନେଇଦେବି। ତାପରେ ଦେଖିବେ, 30 ମିନିଟ୍ ରଖିଲା ପରେ ସେ ଡୋଟା କେତେ ସଫ୍ଟ ହେଇଯିବ। ତାର ଏମିତି ଗୋଲା କାଟି ତାକୁ ସାଇଡ଼୍। ଆଉ ଗୋଟେ ଜାଗାରେ ଟିକେ ଗ୍ରେଟେଡ଼ ଆଳୁ ନେଇ ସେଥିରେ ପିଆଜ, ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଦେଇକି ତାକୁ ଭଲରେ ଗୋଳେଇକି ସାଇଡ଼୍ କରିକି ରଖିନେବେ। ତାପରେ କିଚେନ୍ ପ୍ଲାଟଫର୍ମକୁ ଭଲରେ କ୍ଲିନ୍ କରି, ତାପରେ ଟିକେ ମଇଦା ଡଷ୍ଟ କରିକି ଏମିତି ଗିନା ଭଳିଆ ସେପ୍ରେ ବନେଇ ଦେଇ ଷ୍ଟଫିଂ ଭରିକି ତାକୁ ଟିକେ ହାଲକା ହାତରେ ଏମିତି ବେଲି ନିଅନ୍ତୁ। ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଉପରେ ଟିକେ କଳା ଜିରା ଆଉ ଟିକେ ଧନିଆ ପତ୍ର ଦେଇ ଦେଇକି ତାକୁ ହାଲକା ହାତରେ ଟିକେ ପ୍ରେସ୍ କରିଦେଇଥିଲି। ତା'ର ଗୋଟେ ସାଇଡ଼୍ରେ ଟିକେ ପାଣି ଲଗେଇକି ତାକୁ ଗରମ ତାୱାରେ ଛାଡ଼ି ଦେଇଥିଲି। ଗରମ ତାୱାରେ ଗୋଟେ ସାଇଡ଼୍ ଭଲରେ ହେଲା ପରେ ମୁଁ ତା ଉପରେ ଟିକେ ଅଏଲ୍ ଗ୍ରୀସ୍ କରିଦେଇଥିଲି। ଆପଣମାନେ ଚାହିଁବେ ଯଦି ବଟର୍ ବି ଲଗେଇ ପାରିବେ। ତାପରେ ଦେଖନ୍ତୁ, କେତେ ଫ୍ଲଫି ଆଉ ସଫ୍ଟ ବାଲା ମୋର ଆଳୁ କୁଲଚା ବନିକି ରେଡ଼ି ହେଇଗଲା। ଆପଣମାନେ ବି ବନେଇକି ଦେଖନ୍ତୁ ଥରେ।